चिटफंड क्षतिग्रस्त जमाकारी को सरकार टंका फेरस्त प्रतिश्रुति पूरण नकरिबा ओ अल्प केतक क्षुद्र जमाकारी को 2019 निर्वाचन पूर्वरु टंका फेराई राज्य सरकार चुप होई बसथिबारु एहाकु विरोध करि आज आर्थिक संस्थामानक द्वारा क्षतिग्रस्त मिलित मंच पक्षरु सुंदरगढ़ सदर तहसिलरे शांतिपूर्ण भावे धारणा देबा सह अतिरिक्त तहसिलदारक निकटरे एक दाबीपत्र प्रदान करिछन्ति। सेमाने दाबी करिछन्ति जे जदि जांच सरीथिबो तबे समस्त जमाकारी को अविलंबे टंका फेरस्त एवं जेउ सबु कंपनी मानकर संपत्ति जबत होछि ताकु नीलाम करी जमाकारी को टंका फेरस्त करबाकु दाबी करिछन्ति। ସେଥିରେ ଆମେ ଟଙ୍କା ଜମା କରିଛୁ ଆମେ ଜମା କରିବା ନା ଆଉ ଆମର ଟଙ୍କାଟା ଆମେ ଫେରସ୍ତ ଯେହେତୁ ନି କଲା କମ୍ପାନୀକେ ସିଜ୍ କଲେ ଗଭର୍ଣ୍ଣମେଣ୍ଟ ଆଉ ଆମ ଟଙ୍କା ଫେରସ୍ତ ନି କରି ବେଲେ ଆମେ ତହସିଲ ଜରିଆରେ ଆମର ସବୁ ଚିହ୍ନଟ ହଉ ଆଉ ଗଭର୍ଣ୍ଣମେଣ୍ଟ ଯେ କମ୍ପାନୀର ସମ୍ପତ୍ତି ସବୁ ଜବତ କରିଛନ୍ ସେ ସମ୍ପତ୍ତିରୁ ଆମକୁ ଯଥାଶୀଘ୍ର ଆମକେ ଆମର ଜମା ଟଙ୍କା ଫେରସ୍ତ ହଉ ସେ ଦାବିରେ ଆମେ ତହସିଲ ସାମ୍ନାରେ ଦାବିପତ୍ର ଦେବାର ଲାଗି ଆସିଛୁ। ମୋର ନାଁ ଅଜିତ ବେହେରା ଆଉ ଆଜିକୁ ଆଜ୍ଞା ଅନେକ ବର୍ଷ ହୋଇଗଲାଣି 9-10 ବର୍ଷ ହୋଇଗଲାଣି ଆମେ କମ୍ପାନୀରେ ଟଙ୍କା ଜମା କରିଛୁ। ସରକାର ମଧ୍ୟ କେବଳ ପ୍ରତିଶ୍ରୁତି ଦେଉଛନ୍ତି କି ଟଙ୍କା ଫେରେଇବି ଫେରେଇବି କହୁଛନ୍ତି କିନ୍ତୁ ସେମାନେ ସରକାର ଆଉ ଆମକୁ ଟଙ୍କା ଫେରଉନାହାନ୍ତି। ସେଥିପାଇଁ ଆଜି ଆମେ ତହସିଲ ଜରିଆରେ ତହସିଲ ଅଫିସରେ ଆମେ ଆଜି ଆନ୍ଦୋଳନ କରୁଛୁ ଏଠି ଡିଜିଟାଲ ଆନ୍ଦୋଳନ। ଆମେ ସରକାରଙ୍କୁ ଏତିକି ଡିମାଣ୍ଡ କରୁଛୁ ସେ ଯଥାଶୀଘ୍ର ଆମର ଟଙ୍କା ଯେତିକି ଆମେ ଟଙ୍କା ଜମା କରିଛୁ ସମସ୍ତଙ୍କୁ ଆମର ଟଙ୍କା ଫେରସ୍ତ କରିଦିଅନ୍ତୁ। सुंदरगढ़ रु सुभाष राणा को रिपोर्ट ओडिशा भॉइस 24।